ରୋମା ଖଟରୁ ଓହ୍ଲେଇଲା ଓ ଧୀରେ ଧୀରେ କବାଟ ପାଖକୁ ଗଲା ଓ କବାଟ ଖୋଲିଲା। ଯେତେବେଳେ ସେ କବାଟ ଖୋଲିଲା ତା ସାମ୍ନାରେ ତା ମାଆଙ୍କୁ ଦେଖିଲା। ଅନ୍ଧାରରେ ସମ୍ପୂର୍ଣ୍ଣ ତାକୁ ଦେଖାଯାଉନଥାଏ। ସେ କିଛି ବୁଝିପାରିଲାନି। କିନ୍ତୁ ବାହାରୁ ଆସୁଥିବା ବିଜୁଳି ଓ ଘଡ଼ଘଡ଼ି ଶବ୍ଦରୁ ହିଁ ଯେଉଁ ଆଲୋକ ଆସୁଥିଲା ସେ ଅଳ୍ପ ଆଲୁଅରେ ସେ ବୁଝିଗଲା କି ତା ମାଆ ବାହାରେ ଠିଆ ହୋଇଛି। ମା, ତୁମେ ଏତେ ରାତିରେ? ହଁ ରେ ମା, ମୁଁ ହିଁ ଆସିଛି। ତୁମ ଦୁଇ ଜଣଙ୍କୁ ଏକୁଟିଆ ଛାଡ଼ି ମୁଁ କ'ଣ ରହିପାରିବି? ସେଥିପାଇଁ ତ ମୁଁ ଦୌଡ଼ିକି ଆସିଲି ତୁମ ପାଖକୁ। ସେ ସାଙ୍ଗେ ସାଙ୍ଗେ ତା ମାଆକୁ କୁଣ୍ଡେଇ ପକାଇଲା। ରୋମା ତାର ମାଆକୁ ପାଖରେ ଦେଖି ସେ ଭୁଲିଗଲା ଯେ ତା ମାଆ ଭିଜି ଯାଇଛନ୍ତି। ସୋମା, ଆସେ ଦେଖିବୁ ଆସେ। ଆରେ ଛାଡ଼ ଛାଡ଼ ଛାଡ଼, ମୋତେ ପୁରା ଛାଡ଼ିଦେ, ମୁଁ ଭିଜି ଯାଇଛି। ଯେମିତି ଇନ୍ଦୁମତୀ ରୋମାକୁ ସାଙ୍ଗେ ସାଙ୍ଗେ ଜୋରୁ ନିଜ ପାଖକୁ ଦୂରକୁ ପେଲିଦେଲେ। ରୋମା ଟିକେ ଡରିଗଲା ଓ ଦେଖିଲା ତା ମାଆଙ୍କର ଶାଢ଼ୀ ବର୍ଷାରେ ପୁରା ଓଦା ହୋଇଯାଇଛି। ମା, ମୋର ଭୁଲ ହୋଇଯାଇଛି, କ୍ଷମା କରିଦିଅ ମୋତେ। ସରି, ମୋତେ କ୍ଷମା କରିଦିଅ। ଠିକ୍ ଅଛି, କିଛି କଥା ନାହିଁ। ମୁଁ ସବୁ ବୁଝୁଛି। ଏହି ବର୍ଷାରେ ଭିଜିଗଲେ ଜ୍ୱର ହୋଇଯିବ ରୋମା। ଚାଲ ଭିତରକୁ ଚାଲେ, ଜଲ୍ଦି ଭିତରକୁ ଚାଲେ। ମା ଇନ୍ଦୁମତୀଙ୍କ ଶବ୍ଦରୁ ପୁଣି ଥରେ ମାତୃତ୍ୱ ପ୍ରେମ ବାରି ହୋଇ ପଡ଼ୁଥିଲା। ପ୍ରକୃତରେ ଏତେ ବର୍ଷାରେ ଇନ୍ଦୁମତୀଙ୍କୁ ରୋମା ବାହାରେ ଏତେ ସମୟ ଛିଡ଼ା କରିକି ରଖିବାର ନଥିଲା। କବାଟ ବନ୍ଦ କରିକି ଜଲ୍ଦି ଭିତରକୁ ଆସେ, ବର୍ଷା ବହୁତ ବଢ଼ିଗଲାଣି। ରୋମା କବାଟ ବନ୍ଦ କରି ଭିତରକୁ ଗଲା। ଘରେ କାଦୁଅ ନ ହୋଇଯାଉ ବୋଲି ଇନ୍ଦୁମତୀ ରୋଷେଇ ଘର ଭିତରକୁ ପଳାଇ ଯାଆନ୍ତି ଶାଢ଼ୀ ବଦଳାଇବା ପାଇଁ। ପୁଣି ରୋମା ନିଜ ମାଆଙ୍କୁ ପଚାରିଲା, ମା, ଲଣ୍ଠନ ଧୀରେ ଧୀରେ ଜଳୁଛି। ଲଣ୍ଠନରେ ଆଉ ଟିକେ ତେଲ ଦେଇଦେବି କି? ନାଇଁ ଥାଉ, ଏମିତି ବି ବହୁତ ରାତି ହୋଇଗଲାଣି। ଲଣ୍ଠନ ନେଇକି କ'ଣ କରିବି? ଏହାପରେ ତ ଶୋଇବାର ହିଁ ଅଛି। ଠିକ୍ ଅଛି ମା। ତୁମେ ଦୁଇ ଜଣ ଖାଇଛ? ଇନ୍ଦୁମତୀ ପଚାରିଲା। ହଁ ମା, ଆମେ ଖାଇଛୁ। ଯା ଯାଇକି ଶୋଇପଡ଼େ, ମୁଁ ବି ଯାଉଛି। କିଛି ଖାଇବାକୁ ତୁମକୁ ଦେବି କି? ନା, ସେତିକିରେ ହେବ ନାହିଁ। ତୁମେ ଦୁଇ ଜଣ ଯାଅ ଶୋଇପଡ଼। ମୋତେ ଭୋକ ଲାଗିଲେ ମୁଁ ଖାଇଦେବି। ରୋମା ଆଉ କିଛି ନ କହିକି ଶୋଇପଡ଼ିଲା। ସୋମା ଏବେ ମଧ୍ୟ ଶୋଇ ରହିଛି। ରୋମା ସୋମାକୁ ଡାକି କହିଲା, ସୋମା, ସୋମା, ମା ଆସିଗଲେଣି, ଜାଣିଛୁ କି? ସୋମା ନିଦୁଆ ଆଖିରେ ଉଠି କହିଲା, ମା, ମା କେଉଁଠି ଅଛନ୍ତି? ହେଇ ଦେଖେ, ମୁଁ ଆସିଯାଇଛି। ମା, ମା। ଇନ୍ଦୁମତୀ ଆସି ଖଟରେ ଶୋଇପଡ଼ିଲେ। ସୋମା ନିଦରେ ମାଆକୁ କୁଣ୍ଡେଇ ଶୋଇପଡ଼ିଲା। ପୁଣି ସିଏ ରୋମା ଆଡ଼କୁ ଅନେଇ ଶୋଇପଡ଼ିଲା। ମୁଁ ପିଠି ଥାପୁଡ଼େଇ ଦେଉଛି, ତୁ ଶୋଇପଡ଼େ। କିଛି ସମୟ ଗଲା, ବର୍ଷା ଛାଡ଼ିଗଲାଣି। ବାହାରୁ ବେଙ୍ଗମାନଙ୍କର କେଁ କଟର ଶବ୍ଦ ଶୁଣାଯାଉଛି। ସୋମାକୁ ହଠାତ୍ ଭଲ ଲାଗିଲା ନାହିଁ। ସେ ଆଖି ଖୋଲିଲା। ତାର ପିଠି ଜଳିଲା ଭଳି ଲାଗୁଥିଲା। ସେ ରୋମାକୁ ଉଠାଇଲା। ରୋମା କହିଲା, କ'ଣ ହେଲା? କାହିଁକି ଡାକୁଛୁ? ଦିଦି, ପିଠି ବହୁତ କାଟୁଛି। ମାଆକୁ କହ ଥାପୁଡ଼ାଇ ଦେବେ। ରୋମା ନିଦରେ ଇନ୍ଦୁମତୀକୁ ଡାକିବାକୁ ଯାଉଥିଲା। ହଠାତ୍ ସେ ଦେଖି ଡରିଗଲା। ସେ ଦେଖିଲା ଯେ ଗୋଟେ ଅଦ୍ଭୁତ ପଶୁ, ଯାହାର ଜିଭ ବହୁତ ଲମ୍ବା ଥିଲା ଓ ଜିଭସାରା କଣ୍ଟା ଥିଲା। ସେ ତା ଜିଭରେ ସୋମାର ପିଠିକୁ ଚାଟୁଥିଲା। ତା ଜିଭରୁ ରକ୍ତ ବାହାରୁଥିଲା। ତା ମା ଜାଗାରେ ଅନ୍ୟ କିଏ ଥିଲା। ସେ ଡରିକି କିଛି ନ କହି ମୁହଁ ବୁଲାଇ ଦେଲା ଆଉ ଶୋଇପଡ଼ିଲା। ସୋମା ପୁଣି କାନ୍ଦି କାନ୍ଦି କହିଲା, ଦିଦି, ଏ ଦିଦି, ଶୋଇପଡ଼ିଲୁ କ'ଣ? ମୋତେ ବହୁତ କାଟୁଛି, ପିଠି ଜଳୁଛି। ରୋମା କିଛି କହିଲା ନାହିଁ। ସେ ଡରୁଥିଲା। କିଛି ଉତ୍ତର ନ ପାଇ ସୋମା ତା ମାଆକୁ ଡାକିଲା, ମା, ଏ ମା, ମୋ ପିଠି ବହୁତ ପୋଡ଼ୁଛି, ଥାପୁଡ଼େଇ ଦେ ମା, ଏ ମା। ହଁ, ଥାପୁଡ଼େଇ ଦେଉଛି।
କିଛି ସମୟ ପରେ ସୋମା ପୁଣି ଶୋଇପଡ଼ିଲା, କିନ୍ତୁ ରୋମାକୁ ନିଦ ହେଉନଥିଲା। ସେ ଡରି ଡରି ଶୋଇ ଶୋଇ ଭାବିବାକୁ ଲାଗିଲା, ଏତେ ରାତିରେ କିଏ ଆସିଲା? ସେ ଭାବୁଥିଲା କି କ'ଣ କରିବ। ହଠାତ୍ ସୋମା ପୁଣି କଷ୍ଟରେ ଛଟପଟ ହେଉଥିଲା। ସେ ରୋମାକୁ ଡାକିଲା। ଏ ଦିଦି। ରୋମା ତା ଆଡ଼କୁ ବୁଲିଲା ଓ ତାକୁ ଚୁପ୍ ରହିବାକୁ କହିଲା। ମା ଆସିନି। ଆମ ଘର ପାଖ ତାଳ ଗଛରୁ ଭୂତ ଆସିଛି। ଆମମାନଙ୍କୁ ଏବେ ଏଠୁ ପଳାଇ ଯିବାକୁ ହେବ। ସୋମା ଡରିଗଲା। ଭୟରେ ତା ନିଦ ଉଡ଼ିଗଲା। ସୋମା ରୋମା କାନରେ ଫୁସ୍ଫୁସ୍ ହୋଇ ପଚାରିଲା। ଦିଦି, ଆମେ ଏଠୁ କେମିତି ଯିବା? ବହୁତ ଡର ଲାଗୁଛି ଆଉ ପିଠି ବି ବହୁତ ପୋଡୁଛି। ପାଟି କରନା, ମୁଁ କିଛି କରିବି। ରୋମା କହିଲା। ମା, ମା, ପରିସ୍ରା ଲାଗୁଛି, ଯିବି କି? ଯା, ଜଲ୍ଦି ଆସିବୁ। ମା, ଡର ଲାଗୁଛି, ସୋମାକୁ ସାଙ୍ଗରେ ନେଇଯିବି। ଠିକ୍ ଅଛି, ଯା, କିନ୍ତୁ ଜଲ୍ଦି ଆସିବୁ। ବାହାରେ ପାଗ ଭଲ ନାହିଁ। ଆଉ ସେ ପାଖରେ ତାଳ ଗଛ ଭଲ ନୁହେଁ। ସେଠି ଗୋଟେ ଗୋଡ଼ବାଲା ଭୂତ ରହୁଛି। ଅସୁବିଧା ହେବ। ଜଲ୍ଦି ପଳାଇ ଆସିବୁ। ଇନ୍ଦୁମତୀର ଆୱାଜରେ ଉତ୍ତର ଦେଲା ଭୂତ। ଦୁଇ ଭଉଣୀ ଧୀରେ ଧୀରେ ଖଟରୁ ଉଠି କବାଟ ଆଡ଼କୁ ଗଲେ। ରୋମା ସୋମା ହାତକୁ ଜୋରରେ ଧରି କବାଟ ଖୋଲି ବାହାରକୁ ପଳାଇଲା। ଆଉ କବାଟକୁ ଯେତେବେଳେ ଧୀରେ ଧୀରେ ବାହାରୁ ବନ୍ଦ କରୁଥିଲା, ଟିକେ ଶବ୍ଦ ହେଲା। ସାଙ୍ଗେ ସାଙ୍ଗେ ଭିତରୁ ଶବ୍ଦ ଆସିଲା। ତୁମେମାନେ ମତେ ବନ୍ଦ କରିଦେଲ। ବଦମାସ ଛୁଆମାନେ, ଜଲ୍ଦି ଖୋଲ, ନହେଲେ ତୁମ ଘର ଭାଙ୍ଗିଦେବି। ଦୌଡ଼ ଦୌଡ଼ ସୋମା, ଜୋରେ ଦୌଡ଼। ଦିଦି, ମୋ ପିଠି କାଟୁଛି, ମୋ ପିଠି ବହୁତ ଜଳୁଛି। ଦୌଡ଼ ଦୌଡ଼, ଜୋରେ ଦୌଡ଼, ଜଲ୍ଦି ଜଲ୍ଦି ଦୌଡ଼। ସୋମା, ଜଲ୍ଦି ଦୌଡ଼, ଦୌଡ଼ ଦୌଡ଼, ଜୋରେ ଦୌଡ଼। ଏତିକି କହି ଦୁଇ ଭଉଣୀ ଜୋରରେ ଦୌଡ଼ିବାକୁ ଲାଗିଲେ। ପଛରୁ କବାଟ ଠକ୍ ଠକ୍ ହେବାର ଆୱାଜ, ଅଦ୍ଭୁତ ଚିତ୍କାର ଶୁଣାଯାଉଥିଲା। ଖୋଲ ଖୋଲ, ରହିଯାଅ ରହିଯାଅ, ଖୋଲ ଖୋଲ, ରହିଯାଅ ରହିଯାଅ। ସାଙ୍ଗେ ସାଙ୍ଗେ କବାଟ ଭାଙ୍ଗି ସେ ପ୍ରାଣୀ ବାହାରକୁ ଆସିଗଲା। ସେ ବି ସେମାନଙ୍କ ପଛରେ ଦୌଡ଼ିବାକୁ ଲାଗିଲା। ପୁଣି ଅତି ଜୋରରେ ବିଜୁଳି ମାରିଲା ଆଉ ତୋଫାନ ଘଡ଼ଘଡ଼ି ସହିତ ପୁଣି ବର୍ଷା ହେଲା। ଦୁଇ ଭଉଣୀ ବର୍ଷା ତୋଫାନକୁ ନ ମାନି, ସେ ଭୂତକୁ ନ ଡରି ଜୋରରେ ଦୌଡ଼ିଲେ। ଜଙ୍ଗଲ, କ୍ଷେତ ସବୁ ପାର ହୋଇ ଗାଁର ଅନ୍ୟ ମୁଣ୍ଡକୁ ଗଲେ। ଆଉ ଏବେ ବି ସେ ଭୂତ ତାଙ୍କୁ ଗୋଡ଼ାଉଥିଲା। ଭୟଙ୍କର ହସିବାର ଶବ୍ଦ ଶୁଣାଯାଉଥିଲା। ତାଙ୍କ ପଛେ ପଛେ ଭୂତ ମଧ୍ୟ ଦୌଡ଼ି ଦୌଡ଼ି ଯାଉଥିଲା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ବେଲ୍ ବଟନକୁ କ୍ଲିକ୍ କରନ୍ତୁ ଏପରି ନୂଆ ନୂଆ ଆଉ ମଜାଳିଆ ଭିଡ଼ିଓ ପାଇବା ପାଇଁ। ଥ୍ୟାଙ୍କ ୟୁ।